ଭାଇ ଯେଉଁମାନେ କେମିତି ଅଛନ୍ତି? ଆଜି ମୋର ପଖାଳ ଆଉ ଶାଗ କରୁଛି। ଆଜି ଶାଗ ଆଳୁ ଭର୍ତ୍ତା କଞ୍ଚାଲଙ୍କା ଅଛି। ଗରମରେ ରହି ହେଉନି ଭାଇ, କ'ଣ କର? ହାଣ୍ଡିଟା ବଡ଼ କିନ୍ତୁ ଭାତ କମ୍ ରହିଛି। ମୁଁ ବେଶୀ ଭାତ ଖାଇପାରିବି। ଆଜି ଆପଣଙ୍କ କ'ଣ ଖାଦ୍ୟ କୁହନ୍ତୁ? ମୋ ଭାଇ ପଖାଳ ଆଉ ଉଦଳା ଆଉ କଞ୍ଚାଲଙ୍କା। କ'ଣ କରିବା? ଯାହା ଯେମିତି ମିଳୁଛି, ଆଉ ଗ୍ୟାସ୍ ମିଳୁନି ନା, ମିଳିଆ ଖାଦ୍ୟ। ଭାଇ ଜଣେ ଶାଗ ବନେଇଛନ୍ତି, ଚିନି ଟିକେ ମିଶେଇଛନ୍ତି। ମୁଁ ଚିନି ଖାଇଲି, କ'ଣ କହିଲେ ବାଧ୍ୟ ହେଇ ଖାଇଦେଉଛି। ମୁଁ ମଧ୍ୟ ଟମାଟୋ ଫାଟ ଟିକେ ଦେଇ ବନେଇଥାନ୍ତି। ଯାହା ପେଟ ପୂର୍ଣ୍ଣ ହେଲା, ଆଉ କ'ଣ କରିବା? ଆଜି ଆପଣଙ୍କର କ'ଣ ଖାଦ୍ୟ କୁହନ୍ତୁ? ଗରମରେ ତାପ ଚାଲିଛି, ଫ୍ୟାନ୍ ଚଲେଇଲା ବେଳକୁ ଗରମ ବହୁତ। ଆଜି ଗୋଟେ ଘର ଭାଇ, ଗରିବ ଲୋକ କ'ଣ କରିବ? ଆଉ କ'ଣ ଖବର କହି କହୁନି? ଆଜି ଛୁଟି ଅଛି ମୋର, ବାହାରକୁ ଯାଇଥିଲି, ଆସି ପହଞ୍ଚିଲି। ଭାଇ ଜଣେ ବହୁତ ୱେଟ୍ କଲେ, ମୋର ଟିକେ ଲେଟ୍ ହେଲା ଆସିବା। କ'ଣ କରିବା? ଜାଗା ଆଜି ପଖାଳ ମାନେ ମନ ମାନେ ବହୁତ ଆନନ୍ଦ। ଟଙ୍କ ତୋରାଣୀ ଟିକେ ବଢ଼ିଆ, ବହୁତ ବଢ଼ିଆ ଲାଗେ। ମସ୍ତ ଜୟ ଜଗନ୍ନାଥ।